ଆପେ ଆପେ ଲାଗି ଯାଉଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଘର। ଗୋଟିଏ ଜାଗାରୁ ଛଡ଼ାଇଲେ ଅନ୍ୟ ଜାଗାରେ ଲାଗି ଯାଉଛି ନିଆଁ। ଆପେ ଆପେ ଲାଗୁଛି ନିଆଁ ଆଉ ଆପେ ଆପେ ଛାଡ଼ି ବି ଯାଉଛି। ଗାଁରେ ଅଜବ ଗଜବ ଅଗ୍ନିକାଣ୍ଡ ଘଟୁଛି। କେଉଁଠି କିଛି ନଥାଇ ଆପେ ଆପେ ଲାଗି ଯାଉଛି ନିଆଁ। ରାତି ଅଧ ହେଉ କିମ୍ବା ଦିନ ଦୁଇପ୍ରହରରେ ଅଚାନକ ଲାଗି ଯାଉଛି ନିଆଁ। ଆଖି ସାମ୍ନାରେ ଘଟୁଛି ଆଚମ୍ବିତ କଲା ପରି ଘଟଣା। କେତେବେଳେ ଚାଳ ଉପରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ତ ଆଉ କେତେବେଳେ ଘର ଭିତରେ ଲାଗି ଯାଉଛି ନିଆଁ। ଆଖି ପିଛୁଳାକେ ପୋଡ଼ି ଯାଉଛି ଚାଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଜାଡ଼ିପୁର ଗ୍ରାମର ଭରତ ବାରିକଙ୍କ ଘରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଗ୍ରାମର 50ଟି ପରିବାର ବସବାସ କରୁଥିବା ବେଳେ କେବଳ ଭରତଙ୍କ ଘରେ ଘଟୁଛି ଏଭଳି ଘଟଣା, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ। 5 ଦିନ ହେବ ଘଟୁଛି ଅଜବ ଅଗ୍ନିକାଣ୍ଡ। ଆପଣ ଏହି ଚାଳ ଘରର ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଗତ ରବିବାରଠାରୁ ଗୁରୁବାର ମଧ୍ୟରେ ପ୍ରାୟ 3 ଥର ନିଆଁ ଲାଗିଲାଣି। ଘରେ ହୁତୁ ହୁତୁ ହୋଇ ନିଆଁ ଲାଗୁଛି। ଗ୍ରାମବାସୀ ପାଣି ପକାଇ ନିଆଁ ଛଡ଼ାଉଛନ୍ତି। ତା ଛଡ଼ା ଆଉ କିଛି ଉପାୟ ନାହିଁ ଗ୍ରାମବାସୀଙ୍କ ପାଖରେ। ଆଜ୍ଞା, ରବିବାର ଦିନ 9:30 ରାତିରେ ଆମେ ଘରେ ଖାଉଛୁ, ଇଆଡ଼େ ନିଆଁ ଲାଗିଲା। କାଲୁବାଲୁରେ ଆମେ ଆଇଲା ଆସକୁ ନିଆଁ ଦୁଇ ମଣିଷ ହେଉଛୁ ଆଜ୍ଞା ଜଳୁଛି ଜଳୁଛି। କାଲୁବାଲୁରେ ଗାଁରୁ 10-15 ଚଢ଼ିଗଲା, ଆମେ ଚଢ଼ିଗଲୁ, ତାକୁ ଓଟରାଓଟି କରିକି ପାଣି ପକେଇବାକୁ ଗଲି, ସେ ଛଡ଼ିଗଲା। ମଙ୍ଗଳବାର ଦିନ ରାତି 6ଟାରେ ଆଜ୍ଞା ଟେକା ପଇଲା। ଦିନ 6ଟାରେ ସକାଳ 6ଟାରେ ଆଜ୍ଞା ନିଆଁ ଲାଗିଲା। ନିଆଁ ଲାଗିଲା ଯେମିତି 6ଟାରେ ଲୋକ ବହୁ ପିଲାମାନେ ଗାଧେଇ ଯାଉଥିଲେ, ଡାକ ହଲରେ ପକେଇଲେ। ଗାଁ ଲୋକ ଦୁଇପଟା ଲୋକ ଆସିକି ଫେରିଦେ ଆଜ୍ଞା, ତାକୁ ଛଡ଼ିଆ ଛଡ଼ି ପାଣି ପକେଇବୁ, ଛଡ଼ିଆ ଛଡ଼ି କଲୁ। ଆଜି ଆଜ୍ଞା ଘରେ ଆଜ୍ଞା ଆମେ 2ଟା ବେଳେ ଯାଇ ଖିଆ ଖିଇ କରୁଛୁ, କିଏ ଶୋଇଛି କିଏ ବଇଛି ଆଜ୍ଞା। ଇଏ ଆମ ଘର ମଝିରୁ ଆଜ୍ଞା ନିଆଁ ବାହାରିଲା। ନିଆଁ ବାହାରିଲା ଯେ ଆଜ୍ଞା ତ ସବୁ ଜଳିଗଲା, ସେଠି ଦେଖୁଛନ୍ତି ଆଜ୍ଞା କ'ଣ କେମିତି ଲାଗୁଛି। ନିଆଁ କେମିତି ବତା ପଡ଼ୁ ନାହିଁ, କେମିତି ଭୁତି ଭୁତି ହେଇ ଜଳୁଛି, ଲୋକ ଦୁଇପଡ଼ା ପଡ଼ିକି ଛଡ଼ୁଛି, ଏ ହଉ ତ କଥା। ଆଉ କ'ଣ ସଞ୍ଜୟ ଦେଖିଲେ ସିନା କାହାକୁ ସଞ୍ଜୟ କରିବି, ଆଉ କିଏ ଗୁଣିଗାରେଡ଼ି କରୁଛି କି କ'ଣ କରୁଛି, ଗୁଣିଗାରେଡ଼ି କରୁନି। ଇଏ ବତା ଚାର କୁଟା ପଡ଼ିକିରି ବତା କେମିତି ପଡ଼ୁନି। ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରିବା ଆମର ଲକ୍ଷ୍ୟ ନୁହେଁ, ହେଲେ ଅଗ୍ନି ବିପନ୍ନ ପରିବାର ଓ ଗ୍ରାମବାସୀ ଯାହା କହୁଛନ୍ତି ତାହା ଆଶ୍ଚର୍ଯ୍ୟ କଲା ଭଳି କାହାଣୀଠାରୁ କମ୍ ମଧ୍ୟ ନୁହେଁ। ଅଗ୍ନିକାଣ୍ଡ ଘଟୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚୁଛି ଅଗ୍ନିଶମ ଗାଡ଼ି ଓ କର୍ମଚାରୀ, କିନ୍ତୁ ପହଞ୍ଚିବା ବେଳକୁ ନିଆଁ ଲିଭି ଯାଉଛି, ଫଳରେ ଖାଲିରେ ଫେରିବାକୁ ପଡ଼ୁଛି ଅଗ୍ନିଶମ ବିଭାଗକୁ। ସେହିପରି ମଧ୍ୟ ଘଟଣାସ୍ଥଳରେ କ୍ଷୟକ୍ଷତିର ଆକଳନ ଓ ଅଗ୍ନିକାଣ୍ଡର କାରଣ ଜାଣିବାକୁ ବାରମ୍ବାର ପହଞ୍ଚନ୍ତି ଆର୍ଆଇ, କିନ୍ତୁ ଶେଷରେ ନିରାଶ ହୋଇ ଫେରୁଛନ୍ତି ଆର୍ଆଇ। ଅଗ୍ନି ବିପନ୍ନ ପରିବାର ଲୋକେ ଘଟଣା ସମ୍ପର୍କରେ ମଧ୍ୟ ବ୍ରହ୍ମଗିରି ଥାନାରେ ବାରମ୍ବାର ଜଣାଉଛନ୍ତି। ପ୍ରତ୍ୟେକ ଥର ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି, ହେଲେ ଖାଲି ହାତରେ ଫେରୁଛି। ନିଆଁଟା ହଠାତ୍ ଲାଗୁଛି, ହଠାତ୍ ଛାଡ଼ୁଛି, କେହି ଜାଣିପାରୁନାହାନ୍ତି କିଏ ଲଗାଉଛି ନା ସର୍ଟ ସର୍କିଟ ନା ଆପେ ଆପେ ଲାଗୁଛି, କିନ୍ତୁ ନିଆଁ ହଠାତ୍ ଲାଗୁଛି, ହଠାତ୍ ଛାଡ଼ି ଯାଉଛି। ନାଇଁ ନା କରେଣ୍ଟ ଫେଣ୍ଟ ସେମିତି କିଛି ନାହିଁ, କେହି ଦେଖିବାନି, କରେଣ୍ଟ ବର୍ତ୍ତମାନ ଚେକ୍ କଲା ସବୁ ଠିକ୍ ଠାକ୍ ଅଛି ଆଜ୍ଞା। ଅନୁମାନ କ'ଣ ଆପେ ଆପେ ନିଆଁ ଲାଗୁଛି, ଆପେ ଆପେ ନିଆଁ ଛାଡ଼ି ଯାଉଛି, ଲୋକ ପୁରା ଭୟଭୀତ। ଗ୍ରାମବାସୀ ଗ୍ରାମବାସୀ ସହିତ ଯୋଉ ଲୋକର ଘର ସେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ନିଆଁ କେମିତି ଓ କେଉଁଠୁ ଲାଗୁଛି, କାହିଁକି ବାରମ୍ବାର ଅସ୍ୱାଭାବିକ ଭଳି ଲାଗୁଛି ନିଆଁ, ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଭୌତିକ କାଣ୍ଡରେ ଏଭଳି ଅଗ୍ନିକାଣ୍ଡ ଘଟୁଥିବା ଗାଁରେ ଚର୍ଚ୍ଚା ହେଉଛି। ଏ ନିଆଁ ଲାଗୁଛି କେମିତି, ଏ ଘଟଣା ନେଇକି ମଧ୍ୟ ଆର୍ଆଇ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ବାରମ୍ବାର ଫେରୁଛନ୍ତି, କିନ୍ତୁ କିଭଳି ନିଆଁ ଲାଗୁଛି ସେ ସମ୍ପର୍କରେ କେହି ବି କିଛି ଜାଣିପାରୁନାହାନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।